ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ଘରେ ତୁଳସୀ ପୂଜାର ସ୍ୱତନ୍ତ୍ରତା ରହିଛି, ଯେଉଁଠି ଓଡ଼ିଆ ଘରର କୁଳବଧୂ ପ୍ରାତଃ ସ୍ନାନ ପରେ ତୁଳସୀ ଚଉରାରେ ପାଣି ଦେଇ ନିଜ ଦିନର ଶୁଭାରମ୍ଭ କରେ ଏବଂ ତୁଳସୀ ଚଉରାରେ ସନ୍ଧ୍ୟା ଦୀପ ଦେଇ ନିଜ ଦିନର ପରିସମାପ୍ତି କରେ। ଯେଉଁ ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ ଏବଂ ପତ୍ରରେ ଦେବତାମାନେ ବାସ କରନ୍ତି, ସେହି ତୁଳସୀର ପତ୍ର ପଡ଼ିଲେ ଜଗନ୍ନାଥଙ୍କ ଭୋଗ ମଣେଇ ହୁଏ ଓ ତୁଳସୀ ବିନା ବିଷ୍ଣୁ ପୂଜା ପରିପୂର୍ଣ୍ଣ ହୁଏ ନା। ଯଦି ଆମେ କୌଣସି ବ୍ୟକ୍ତିଙ୍କର ଅନୁମତି ବିନା ତାଙ୍କର କିଛି ବି ଜିନିଷ ଆଣୁଛେ, ତାହା ଚୋରିରେ ପରିଗଣିତ କରାଯିବ। ଆମେ ତୁଳସୀ ତୋଳିଲା ବେଳେ ବି କରିବସୁ ସେଭଳି କିଛି ଭୟଙ୍କର ପାପ, ଯଦି ଆମେ ତୁଳସୀ ଚୟନ ପୂର୍ବରୁ ତୁଳସୀ ପ୍ରଣାମ ମନ୍ତ୍ର ପାଠ କରୁନେ, ତୁଳସୀ ଚୟନ ମନ୍ତ୍ର ପାଠ କରୁନେ ଓ ତୁଳସୀ ଚୟନ କ୍ଷମା ପ୍ରାର୍ଥନା ମନ୍ତ୍ର ପାଠ କରୁନେ। ଆମେ ତୁଳସୀ ତୋଳିବା ପୂର୍ବରୁ ତୁଳସୀଙ୍କର ପ୍ରଣାମ ମନ୍ତ୍ର ଉଚ୍ଚାରଣ କରିବା। ଓಂ ବୃନ୍ଦାଇ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ଏବଂ ତୁଳସୀ ଚୟନ ସମୟରେ ମନ୍ତ୍ର ଉଚ୍ଚାରଣ କରିବା। ତୁଳସୀ ମୃତ ଜନ୍ମାସି ସଦାତ୍ୱଂ କେଶବ ପ୍ରିୟା କେଶବାର୍ଥଂ ଚିନୋମି ତ୍ୱଂ ବରଦା ଭବ ଶୋଭନେ। ଦ୍ୱାଦଶୀ ତିଥିରେ ତୁଳସୀ ଚୟନ ନିଷେଧ ଅଟେ ଓ ତର୍ଜନୀ ଅଙ୍ଗୁଷ୍ଠି ଲଗାଇ ଚୟନ ନିଷେଧ ଅଟେ। ଆମେ ତୁଳସୀ ଚୟନ ପରେ ତୁଳସୀ ଚୟନ କ୍ଷମା ମନ୍ତ୍ର ଉଚ୍ଚାରଣ କରିବା। ଚୟନୋଦ୍ଭବ ଦୁଃଖଂ ଚ ୟତ୍ ହୃଦି ତବ ବର୍ତ୍ତତେ ତତ୍ କ୍ଷମସ୍ୱ ଜଗନ୍ମାତ ବୃନ୍ଦାଦେବୀ ନମସ୍ତୁତେ। ଆମେ ଏଭଳି ପ୍ରକ୍ରିୟାରେ ତୁଳସୀ ତୋଳିଲେ ଆମକୁ ତୁଳସୀ ତୋଳିବାର ପାପ ଲାଗିବ ନାହିଁ। ଜୟ ଜଗନ୍ନାଥ।